ସୁବର୍ଣ୍ଣଗଡ଼ ରାଜ୍ୟର ରାଜା। ଅତୀତର ଏକ ଦୂର ରାଜ୍ୟ ସୁବର୍ଣ୍ଣଗଡ଼। ଏହି ରାଜ୍ୟର ରାଜା ଥିଲେ ଦୁର୍ଲଭନାଥ। ସେ ଅତ୍ୟନ୍ତ ବୁଦ୍ଧିମାନ, ଶୂରବୀର ଏବଂ ନ୍ୟାୟପ୍ରିୟ ଥିଲେ। କିନ୍ତୁ ତାଙ୍କ ମଧ୍ୟରେ ଥିଲା ଗୋଟିଏ ଭୟଙ୍କର ଦୁର୍ଲଭଲତା, ଧନ ଓ ରତ୍ନ ପ୍ରତି ଅତ୍ୟଧିକ ଲୋଭ। ସେ ଦିନ ରାତି ନୂଆ ଧନ, ସ୍ୱର୍ଣ୍ଣ, ଅମୂଲ୍ୟମଣି ଖୋଜିବା ମଧ୍ୟରେ ଲାଗି ରହୁଥିଲେ। ତାଙ୍କର ରତ୍ନ ଗୃହରେ ଅପାର ସମ୍ପତ୍ତିରେ ଭରିଥିଲା, କିନ୍ତୁ ରାଜାଙ୍କ ମନ କେବେ ସନ୍ତୁଷ୍ଟ ହୋଇନଥିଲା। ଅଜଣା ବୃଦ୍ଧ ଓ ଶାପିତ ମଣି। ଏକ ଅନ୍ଧାର ରାତିରେ ରାଜାଙ୍କ ସ୍ୱପ୍ନରେ ଏକ ଅଜଣା ବୃଦ୍ଧ ପ୍ରବେଶ କଲେ। ସେ ଅପରିଚିତ ବୃଦ୍ଧ ଦୀର୍ଘ ଧାଡ଼ି ଓ ଚମକୁଥିବା ଆଖିରେ ଦେଖାଗଲେ। ସେ କହିଲେ, ହେ ରାଜନ, ତୁମେ ଯଦି ସତ୍ୟ ଧନ ଚାହଁ, ତେବେ ତୁମେ ଅତଲ ପାହାଡ଼ ଗୁହାରେ ଥିବା ଚିର ଅମୂଲ୍ୟ ମଣି ଆଣ। କିନ୍ତୁ ଶାପିତ ଏହି ମଣିକୁ ସାବଧାନରେ ନେଇଯିବ, ତାହା ଲୋଭୀ ମାନବକୁ ଖାଇଯାଏ। ସ୍ୱପ୍ନରୁ ଉଠି ରାଜା ଏକଦମ ଅସ୍ଥିର ହୋଇଗଲେ। ଲୋଭ ଏତେ ଅଧିକ ଥିଲା ଯେ ସେ ଅସତ୍ୟ ଭାବିଲେନି, ବାସ୍ ଚାହିଁଲେ ଶାପିତ ମଣି। ରାଜା ତାଙ୍କର ଶ୍ରେଷ୍ଠ ସେନାପତି ଓ ଶିଳ୍ପୀଙ୍କୁ ନେଇ ଅତଲ ଗୁହାକୁ ଯାତ୍ରା କଲେ। ପାହାଡ଼ ଅତ୍ୟନ୍ତ ଭୟଙ୍କର ଥିଲା। ମାନ୍ତ୍ରିକ ଜନ୍ତୁ, ଅଗ୍ନି ଝରଣା ସବୁ କିଛି ପାର କରି ସେ ଗୃହ ମଧ୍ୟରେ ପହଞ୍ଚିଲେ। ସେଠାରେ ଥିଲା ଏକ ଆଗୁନ ଜ୍ୱଳନ୍ତି ମଣି, ରାଗ ଓ ଶକ୍ତିର ଚିହ୍ନ। ରାଜା ମଣି ଉଠାଇଲେ ଓ ସେମିତି ଚମକି ଉଠିଲେ ଯେ ସେ ନିଜେ ଶରୀରରେ ଅଜଣା ଶକ୍ତିର ଅନୁଭବ କଲେ। ମସ୍କୁଲ ଫୁଲିଗଲା, ଆଖି ରାଗ ସୃଷ୍ଟି କଲା। ସେ ହସିଲେ, କିନ୍ତୁ ଏହି ହସ ଏକ ଦୁଃଖଦ ଅନ୍ତର୍ନିହିତ ବିନାଶ ଥିଲା। ଏକ ଦିନ ରାଜା ଉଠିବା ସମୟରେ ତାଙ୍କ ମୁଣ୍ଡ ଝୁଲୁଥିଲା, ଶରୀର ଗରମ ଗରମ ଲାଗୁଥିଲା ଏବଂ ସେ ନିଜ ନାମ ସ୍ମୃତି ହରାଇ ଦେଲେ। ଜଙ୍ଗଲ ଗାଁର ନୂଆ ଜୀବନ। ଏକ ଦୟାଳୁ ଜଙ୍ଗଲ ଗାଁ ଲୋକ ତାଙ୍କୁ ଉଦ୍ଧାର କଲେ। ଏଠାରେ ସେ ଜଳ ଆଣିବା, ଝାଡ଼ୁ ଦେବା, ଚିକିତ୍ସା କରିବା ଏବଂ ଶିଶୁମାନଙ୍କୁ ଗଳ୍ପ କହିବାରେ ଲାଗିଲେ। ସେ ଅନ୍ତର୍ନିହିତ ଶାନ୍ତି ଅନୁଭବ କଲେ ଏବଂ ନୀତି, ଦୟା, ଏକତା ମୂଲ୍ୟକୁ ବୁଝିଲେ। ଏକ ଦିନ ତାଙ୍କ ସ୍ମୃତି ଫେରି ଆସିଲା। ସେ କାନ୍ଦି କହିଲେ ଓ ଗାଁ ଲୋକଙ୍କ ପାଖରେ କହିଲେ, ମୁଁ ଥିଲି ଲୋଭୀ ରାଜା। ମୋର ଲୋଭରେ ସତତା ଭାଙ୍ଗିଗଲା ଏକ ରାଜ୍ୟ। ସେ ଗାଁରେ ଏକ ଗୁରୁକୁଲ ଖୋଲିଲେ, ଶିଶୁମାନଙ୍କୁ ଜୀବନ ଶିକ୍ଷା ଦେଇ ପଢ଼ାଇବାକୁ ଆରମ୍ଭ କଲେ। ଏକ ନୂଆ ଉଦାହରଣ। ସେ କହୁଥିଲେ, ଲୋଭ ହେଉଛି ଅନ୍ଧକାର। ଏହି ଅନ୍ଧକାର ତୁମର ବୁଦ୍ଧି, ମାନବିକତା ଓ ଆତ୍ମକୁ ଭସ୍ମ କରିଦିଏ। ଧନ ତୁମକୁ ବିନାଶ କରିଦେଇପାରେ ଯଦି ତୁମେ ତାହା ପାଇଁ ଆତ୍ମକୁ ବିକିଦିଅ। ଗାଁ ଲୋକେ ସେଠି ତାଙ୍କୁ ଜ୍ଞାନୀ ରାଜା ବୋଲି କହିଲେ। ଏହି ଗଳ୍ପର ନୀତିଶିକ୍ଷା ହେଉଛି ଧନ ବିକଳ୍ପ ନୁହେଁ, ଏକ ଉପାୟ ଅଟୁଟ ସମୃଦ୍ଧି ପାଇଁ। ଲୋଭ କେବଳ ବିନାଶ ଆଣେ। ଦୟା, ନୀତି, ସଂଯମ ହେଉଛି ଏକ ସଂସ୍ଥାର ଶକ୍ତି। ତ ସାଙ୍ଗମାନେ, ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଓ ୟୁଟ୍ୟୁବ ଚ୍ୟାନେଲକୁ ବି ସବସ୍କ୍ରାଇବ କରିଦେବେ।